ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଅଭିନେତା ଓ ଅଭିନେତ୍ରୀଙ୍କ ବିଷୟରେ କହିବା ପାଇଁ ଯାଉଛୁ। ସେମାନେ ଆଉ କେହି ନୁହନ୍ତି, କଳିଙ୍ଗ ଷଣ୍ଢ ଅନୁଭବ ମହାନ୍ତି ଓ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶନୀ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶନୀ ପାଖାପାଖି ଏକ ବର୍ଷ ହେବ ଅଲଗା ହୋଇ ରହୁଛନ୍ତି ଏବଂ ସେହି ଦୁଇ ଜଣ ପରସ୍ପରକୁ ପ୍ରେମ କରି ବିବାହ କରିଥିଲେ। ଦିନ ଥିଲା, ଅନୁଭବ ଓ ବର୍ଷା ପ୍ରିୟଦର୍ଶନୀ ଗଭୀରତାର ସହ ଭଲ ପାଉଥିଲେ ଏବଂ ଦୁଇ ଜଣ ମିଶି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭଲ ଓ ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ହଠାତ୍ ଏବେ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କ ଛିନ୍ନ ହେବାକୁ ଯାଉଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ର ଜଣାଶୁଣା ଅଭିନେତା ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ କିଛି ଦିନ ତଳେ ନିଜ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ବହୁତ ଚେଷ୍ଟା ଚଲାଇଥିଲେ ଏବଂ ଶେଷରେ ଦିଲ୍ଲୀସ୍ଥିତ ଏକ କୋର୍ଟରେ ନିଜର ଛାଡ଼ପତ୍ର ଦାଖଲ କରିଥିଲେ ଏବଂ ସୁପ୍ରିମକୋର୍ଟ ଏହି ଘଟଣା ଉପରେ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ଷା ଓ ଅନୁଭବ ପରସ୍ପରକୁ ମିଶିବା ପାଇଁ ଏବଂ ଦୁଇ ଜଣଙ୍କ ଭିତରେ ଥିବା ଖରାପ ବୁଝାମଣାକୁ ଠିକ୍ କରିବା ପାଇଁ। ଏହାପରେ ସୁପ୍ରିମକୋର୍ଟ ବର୍ଷା ଅନୁଭବଙ୍କୁ ସହମତି ଭିତ୍ତିକ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ନଭେମ୍ବର 12 ତାରିଖରେ ହେବ ବୋଲି ଘୋଷଣା କରିଛନ୍ତି। ଏହାପରେ କିଛି ଦିନ ହେବ ଅନୁଭବ ଓ ଏଲିନାଙ୍କ ନାମରେ ମିଛ ପ୍ରଚାର ଘୁରି ବୁଲୁଛି। କିନ୍ତୁ ଦେଖିବାକୁ ଗଲେ ଅନୁଭବ ଓ ଏଲିନାଙ୍କ ଭିତରେ ସେମିତି କିଛି ନାହିଁ। ଆପଣମାନେ ସବୁ ଅନୁଭବ ଓ ଏଲିନାଙ୍କ ବିଷୟରେ କ'ଣ କ'ଣ ଭାବୁଥିବେ, କିନ୍ତୁ ଅନୁଭବ ଓ ଏଲିନା ପ୍ରକୃତରେ କେବଳ ଭଲ ସାଙ୍ଗ ଅଟନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।